ଦର୍ଶକ ବନ୍ଧୁ, ମୁଁ ରାହୁଲ। ପ୍ରତିଦିନ ଏହିଭଳି ଜବ୍ର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଆପଣ ଯଦି ଭାରତୀୟ ରେଳବାଇ ଚାକିରି କରିବା ନେଇ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏ ନେଇ ରେଳ ନିଯୁକ୍ତି ସେଲ୍ ଆର୍ ଆର୍ ସି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଲେବଲ୍ 1, ଲେବଲ୍ 2 ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତେବେ ଦ୍ୱାଦଶ ପାସ୍ କରିଥିବା ପିଲାଙ୍କୁ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ସ୍କାଉଟ୍ ଓ ଗାଇଡ୍ କୋଟା ଅନୁସାରେ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ରେଲୱେ ଅଫିସିଆଲ ୱେବସାଇଟ୍ rrccr.comକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ "Railway Recruitment 2024 apply for 12 post notification" ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 29 ଜୁଲାଇ 2024, ଅନଲାଇନ୍ ଆବେଦନ ଶେଷ 28 ଅଗଷ୍ଟ 2024। ଖାଲି ପଦବୀ: ଏହି ନିଯୁକ୍ତି ଅନୁସାରେ ମୋଟ 12ଟି ପୋଷ୍ଟ ପୂରଣ ହେବ। ଯୋଗ୍ୟତା: ଲେବଲ୍ 2 ପ୍ରାର୍ଥୀମାନେ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ଯେକୌଣସି ବିଷୟରେ 50% ମାର୍କ ସହିତ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏତଦ୍ ବ୍ୟତୀତ ଆଇଟିଆଇ ସାର୍ଟିଫିକେଟ୍ ରହିବା ଉଚିତ। ଲେବଲ୍ 1 ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ମାଟ୍ରିକ୍ ପାସ୍ କରିଥିବେ ଏବଂ ସେମାନଙ୍କର ଏନ୍ ସି ଭି ଟି ଦ୍ୱାରା ଅନୁମୋଦିତ ଆଇଟିଆଇ ପ୍ରମାଣପତ୍ର ମଧ୍ୟ ଥିବା ଆବଶ୍ୟକ। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 30ରୁ 33 ବର୍ଷ। ମାସିକ ଦରମା: ମନୋନୀତ ପ୍ରାର୍ଥୀଙ୍କୁ ଲେବଲ୍ 1 ଏବଂ ଲେବଲ୍ 2 ଅନୁସାରେ ମାସିକ ଦରମା ପ୍ରଦାନ କରାଯିବ। ଆବେଦନ ଶୁଳ୍କ: ସାଧାରଣ ବର୍ଗମାନଙ୍କୁ 500 ଟଙ୍କା, S C, S T, E C M ବା ଦିବ୍ୟାଙ୍ଗ ପିଲାମାନଙ୍କୁ 250 ଟଙ୍କା ରହିଛି।